ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରେଜ୍ ଦ ଲର୍ଡ଼। ଗୋଟିଏ ଆନନ୍ଦର ଖବର କହିବା ପାଇଁ ମୁଁ ପ୍ରତ୍ୟେକଙ୍କୁ ଭିଡ଼ିଓଟି କଲି। ଛତିଶଗଡ଼ର ଯେଉଁ ବିଶ୍ରାମପୁର, ଗଣେଶପୁର ଏବଂ ଜନକପୁର, ଯାହାକି ବିଳାସପୁର ରାୟପୁର ଯିବା ରାସ୍ତାରେ ପଡ଼ୁଛି, ସେହି ଜାଗାରେ ଯେଉଁ ମାର୍ଚ୍ଚ 1 ତାରିଖରେ ଗାଁରେ ଥିବା ପ୍ରତ୍ୟେକ ଲୋକଙ୍କୁ, ଅର୍ଥାତ୍ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରିବେ, ବହୁ ମହିଳା ପ୍ରତ୍ୟେକଙ୍କୁ ସେମାନଙ୍କ ଉପରେ ଖେଳିବେ, ଇଜ୍ଜତ ଖେଳିବେ ଏବଂ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ମାଡ଼ ମାରିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ତାହା ଏକ ଆଶ୍ଚର୍ଯ୍ୟରେ ପରିଣତ ହେଲା। ଆଜି ଦିନବେଳେ ସେହି ସ୍ଥାନରେ ଛତିଶଗଡ଼ର ଡାଇସିସ୍ ତରଫରୁ ଗୋଟିଏ ମିଟିଂ ଆୟୋଜନ କରାଯାଇଥିଲା, ଯେଉଁ ମିଟିଂରେ ଉଭୟ ବଜରଙ୍ଗ ଦଳ ଏବଂ ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜ, ଏହିପରି ହଜାର ହଜାର ଲୋକ ଏକାଠି ହୋଇ ଗୋଟିଏ ଇମାନୁଏଲ ଚର୍ଚ୍ଚ ବୋଲି ଗୋଟିଏ ଚର୍ଚ୍ଚ ଅଛି, ସେଇ ଚର୍ଚ୍ଚର ପଡ଼ିଆରେ, ସେଇ ଚର୍ଚ୍ଚର ବାଉଣ୍ଡ୍ରି ଭିତରେ ଏକ ମିଟିଂ ଆୟୋଜନ ହେଇଥିଲା। ପ୍ରତ୍ୟେକଙ୍କୁ, ଉଭୟ ଦଳଙ୍କୁ, ଉଭୟ ଦଳ ପ୍ରେମରେ ମିଳାମିଶା ହେଲେ ଏବଂ ଭଲରେ କଥାବାର୍ତ୍ତା କରି ପ୍ରତ୍ୟେକ ଆଉ ଗୋଟିଏ ସର୍ତ୍ତ ରଖିଲେ ଯେ ଆଉ ସେହିପରି କୌଣସି ଘଟଣା ଘଟିବ ନାହିଁ, ଆଉ ଆମେ ପରସ୍ପର ଭାଇଚାରା ବା ପ୍ରେମରେ ମିଳିତ ହୋଇ ରହିବା। ତେଣୁ ଆସନ୍ତାକାଲି ଯେଉଁ ଘଟଣା ଘଟିବା ପାଇଁ ସମସ୍ତେ ଚିନ୍ତିତ ହେଉଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, କାନ୍ଦୁଥିଲେ, ତାହା ବର୍ତ୍ତମାନ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବଦଳେଇ ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଅନେକ ଏଇଥିପାଇଁ ବୋଲି ପ୍ରାର୍ଥନା କରୁଥିଲେ, ଅନେକ ଏହିପରି ବିଭିନ୍ନ ଚିନ୍ତାରେ ମଧ୍ୟ ଥିଲେ, ହୁଏତ ସେଇଥିପାଇଁ ବୋଲି ଆଉ କିଛି ସମୟ ଗଲେ ମାର୍ଚ୍ଚ 1 ଆସିବ। ସେ ପୂର୍ବରୁ ମୁଁ ଏ ଖବର ଜାଣିବାରୁ ଆଉ ମୁଁ ମଧ୍ୟ ଜଣେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କଲି। ସେମାନଙ୍କ ସହିତ ଜାଣିବା ପରେ ମୁଁ ନିଶ୍ଚୟ ରାତାରାତି ପ୍ରତ୍ୟେକଙ୍କ ପାଖରେ ଆନନ୍ଦର ସୁସମାଚାର, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଜଣେଇଦେବି ବୋଲି ଭିଡ଼ିଓ କଲି। ବର୍ତ୍ତମାନ ଆଉ ସେ ସମସ୍ୟା କିଛି ନାହିଁ। ଉଭୟଙ୍କ ମଧ୍ୟରେ ସମାଧାନ ହେଲା, ଏଗ୍ରିମେଣ୍ଟ ହେଲା, ପୋଲିସ ଥାନାରେ ତାହା ମଧ୍ୟ ଏଗ୍ରିମେଣ୍ଟ ହେଲା ଏବଂ ଉଭୟ ଉଭୟଙ୍କ ସହିତ ମିଳିତ ଭାବେ ରହିବା ପାଇଁ ଏଗ୍ରିମେଣ୍ଟ ହେଇଛି। ଇମାନୁଏଲ ଗୋଶାଳା ବୋଲି ଗୋଟିଏ ଗୋଶାଳା ଖୋଲାଯାଇଛି, ଯେଉଁ ଗୋଶାଳାରେ କି ଗାଈମାନଙ୍କର ସୁରକ୍ଷା, କାରଣ ସେଠି ଅଧିକାଂଶ ଲୋକ ଗାଈ ବେପାର କରୁଥିଲେ, ଗୋମାଂସ ବେପାର କରୁଥିଲେ, ତାହା ମଧ୍ୟ ଗୋଟିଏ ମୂଳ କାରଣ। ସେଇଥିପାଇଁ ସେମାନେ ଗୋମାତାକୁ ମାରୁଛନ୍ତି ବୋଲି ଏଇ ପ୍ରକାର ଆମେ ସେଇ ଲୋକମାନଙ୍କୁ ମାରିବା ବୋଲି ସେମାନେ ବାହାରିଥିଲେ, କିନ୍ତୁ ସବୁକିଛି ବର୍ତ୍ତମାନ ଟଳିଗଲା। ପ୍ରଭୁଙ୍କର ଧନ୍ୟବାଦ ହଉ। ଇମାନୁଏଲ ଗୋଶାଳାରେ ଗାଈ ଗୁଡ଼ାକ ରଖାଯିବ, ସେମାନଙ୍କର ଯତ୍ନ ନିଆଯିବ। ପୁଣି ଅନେକ ବିଷୟ ଅଛି। ଆସନ୍ତାକାଲି ମୁଁ ଆଉ କିଛି ଏନକ୍ୱାରି କରିବି, କଥାବାର୍ତ୍ତା କରିବି, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ଯେଉଁ ପ୍ରାର୍ଥନା କରୁଥିଲେ, ଅନେକ ମା ମାନେ, ଭଉଣୀମାନେ, ପାଳକମାନେ କାନ୍ଦୁଥିଲେ, ମୁଁ ଜାଣିଛି, ଆଉ ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। କାଲିକି ଆଉ କୌଣସି ଘଟଣା ହେବ ନାହିଁ। ଏହି ଭିଡ଼ିଓଟି ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ, ପଠାନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଯୀଶୁ ମହାନ ପରମେଶ୍ୱର। ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼।